ବନ୍ଧୁଗଣ, ଅପରାଜିତାର ଅର୍ଥ ହେଉଛି କେବେ ମଧ୍ୟ ପରାଜିତ ହୁଏନି, ଯାହାର କେବେ ହାର ହୁଏନି। ନୀଳକଣ୍ଠ ତାର ଏକ ପବିତ୍ର ନାମ, ଯାହା ଶିବ ଭଗବାନଙ୍କର ଏକ ଅନ୍ୟତମ ନାମ। ଅପରାଜିତା ମାତା ଦୁର୍ଗାଙ୍କର ମଧ୍ୟ ଏକ ପବିତ୍ର ନାମ ବୋଲି ପରିଚିତ। ସେହିପରି ଅପରାଜିତା ଫୁଲଟି ଶିବ ଓ ଶକ୍ତିଙ୍କର ଦିବ୍ୟ ସ୍ୱରୂପ ବୋଲି ମାନ୍ୟତା ରହିଛି। ଏହି ପବିତ୍ର ଫୁଲର ବିଶେଷ ଆଧ୍ୟାତ୍ମିକ ମହତ୍ଵ ରହିଛି। ଭକ୍ତି ଭାବରେ ଏହାର ପ୍ରୟୋଗ କରିଲେ ଜୀବନର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହ ଧନ ସମୃଦ୍ଧି ଓ ସୌଭାଗ୍ୟର ଆଶୀର୍ବାଦ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଯଦି ଆପଣ ଆର୍ଥିକ ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଏହି ଉପାୟକୁ ନିୟମିତ ଭାବରେ କରିବା ଦ୍ୱାରା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ପ୍ରତିଦିନ ଭଗବାନ ଶିବଙ୍କୁ ଅପରାଜିତା ଫୁଲ ଅର୍ପଣ କରି ଶ୍ରଦ୍ଧାର ସହିତ ଏହି ପବିତ୍ର ଶିବ ମନ୍ତ୍ରକୁ ଜପ କିମ୍ବା ଶ୍ରବଣ କରନ୍ତୁ। ନିଷ୍ଠା ଓ ଭକ୍ତି ସହ କରାଯାଇଥିବା ଏହି ସାଧନା ଆପଣଙ୍କ ଜୀବନରେ ଅଭୂତପୂର୍ବ ଫଳ ଆଣିଦେବ। ବନ୍ଧୁଗଣ, ଏହି କ୍ଷଣରୁ ଆମେ ପ୍ରସ୍ତୁତ କରିଥିବା ଏହି ଶକ୍ତିଶାଳୀ ଶିବ ମନ୍ତ୍ରକୁ ଶୁଣିବା ଆରମ୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଅନେକ ଆଧ୍ୟାତ୍ମିକ ଓ ଲାଭଦାୟକ ଭିଡ଼ିଓ ଭିଡ଼ିଓଟିକୁ ଲାଇକ୍ କରି ନିଜ ବନ୍ଧୁ ପରିଜନଙ୍କ ସହ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय ॐ ह्रां जूं स ॐ भूर्भुवस्वः ॐ नमः शिवाय
स्वः ॐ नमः शिवाय।